ଇଲେକ୍ସନ୍ ଟାଇମ୍ରେ ଆମ ଉପରେ ବାର ବାର ଧମକି ଦିଆଯାଉଛି କି ଆଗକୁ ଯେଉଁଟା ତୁମକୁ ସୁବିଧା ମିଳିବାର କଥା ସେଟା ବି ତୁମକୁ ମିଳିବନି, କାହିଁକିନା ତୁମେ ରିପୋର୍ଟରକୁ ଡାକିକିଣି ଏସବୁ ଘଟଣା କହୁଛ। ନିର୍ବାଚନ ଜୋରଦାର ଚାଲିଛି, ଅନ୍ୟପକ୍ଷରେ ଆମେ ପହଞ୍ଚିଛୁ ପାୱାରଫୁଲ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିଜସ୍ୱ ପଞ୍ଚାୟତ, ନିଜସ୍ୱ ଗାଁ କୁହାଯାଉଥିବା ବାଲିପାଟଣା ପଞ୍ଚାୟତ ପରିସରରେ ପହଞ୍ଚିଛୁ ଏବଂ ସେ ସାଧାରଣ ଜନତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ତେବେ କ'ଣ ରହିଛି ବାସ୍ତବ ଚିତ୍ର ପ୍ରତାପ ଜେନାଙ୍କ ନିଜସ୍ୱ ଗାଁ ଏବଂ ନିଜସ୍ୱ ପଞ୍ଚାୟତରେ ଦେଖିପାରୁଥିବେ ଯେଉଁ ହିତାଧିକାରୀମାନେ ରହିଛନ୍ତି ଅତି ଦୟନୀୟ ଅବସ୍ଥାରେ କାଳତିପାତ କରୁଛନ୍ତି, ଗୋଟେ ବାସ୍ତବ ଚିତ୍ର କ'ଣ ରହିଛି ଆପଣ ସିଧାସଳଖ ମୁଁ କ୍ୟାମେରା ପର୍ସନ ସରୋଜକୁ କହିବି, ସେ ଫୋକସ୍ କରିବେ କିଭଳି ଭାବେ ଗରିବ ଲୋକମାନେ ଅତି ଦୟନୀୟ ଭାବେ ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ତେବେ କହିବା ଜଣେ ମଉସା ଆମ ସହିତ ଯୋଡ଼ି ହେଉଛନ୍ତି ଯେ ମଉସାଙ୍କର ଅନେକ କରୁଣ କାହାଣୀ ରହିଛି। ମଉସା କ'ଣ ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ ଶ୍ରୀନିବାସ ସ୍ୱାଇଁ ଆଉ ସ୍ତ୍ରୀ ନାଁ ହେଉଛି ସୁଭାଷିନୀ ସ୍ୱାଇଁ, ତାଙ୍କ ପିତାଙ୍କ ନାଁ ହେଉଛି କେଶବ ଚନ୍ଦ୍ର ଧଳ। ଆଜ୍ଞା, କ'ଣ ଆପଣଙ୍କ ଉପରେ କ'ଣ କରାଯାଇଛି? ମୋ ଉପରେ ଇଏ ହେଇଛି କି ଯେତେବେଳେ ଆମକୁ 10 ଥର ମନା କଲେ କି ତୁମର ଇନ୍ଦିରାବାସ ଆସିନାହିଁ, ତାପରେ ଏଇ ସେତେ 12 ତାରିଖ ଦିନ ଆମ ଘରେ ଆଣି ପୋଷ୍ଟର ମରାଗଲା ବିଜୁ ଜନତା ରିପ୍ୟାରିଂ ମକାନ ପାଇଁ ତୁମ ନାଁରେ 3000 ଟଙ୍କା ଆସିଛି, 3000। ତାପରେ ଆମେ କହିନୁ ଆମକୁ ତ ଯଦି ଇନ୍ଦିରାବାସ ମକାନ ମିଳିନି ଆମକୁ ରିପ୍ୟାରିଂ ପାଇଁ କାହିଁକି 3000 ଆସିଛି? ମା ଟିକେ ତୁମେ ଦେଖ ଯିଏ ପୋଷ୍ଟର ନଗଉଥିଲେ, ସାୟଦ ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଛି। ସେ କହିଲେ ନା ନା ଆଜ୍ଞା, ଇଏ ନା ତାଙ୍କ ବାପା ନା ସବୁ କହିଲା ପରେ ଉଲ୍ଲେଖ ହେଲା ପରେ ଆମେ ଜାଣିଲୁ କି ପ୍ରକୃତରେ ଆମ ଜିନିଷଟା ଆସିଛି, କିଏ ହଡ଼ପ କରିଛି। ଆମେ ପଞ୍ଚାୟତ ଅଫିସକୁ ଗଲୁ, ପଞ୍ଚାୟତ ଅଫିସରେ ରେକର୍ଡ଼ ଚେକ୍ କଲା ପରେ ଫେର ଆମେ BDO ସାହେବଙ୍କୁ ଆପ୍ଲିକେସନ୍ ଦେଲୁ 12 ଡିସେମ୍ବର। BDO ସାହେବ ସେଟାକୁ କିଛି ଛାନବିନ ନ କରିବା ଦ୍ୱାରା ଆମେ DSP ସାହେବକୁ ଫେର ବି ଆମେ ଇଏ କଲୁ ଆପ୍ଲିକେସନ୍। ମନ୍ତ୍ରୀ ତ ଆସୁଥିବେ ଆପଣଙ୍କ ଗାଁକୁ, ପ୍ରତାପ ଜେନା, ଆପଣ ମନ୍ତ୍ରୀଙ୍କୁ କହିଛନ୍ତି ବିଷୟରେ? ମନ୍ତ୍ରୀକୁ କହିଛୁ, ମନ୍ତ୍ରୀ କହିଲେ ଏଟା ମୋ ପିରିୟଡ଼ରେ ନୁହଁ। ଆମେ କହିଲୁ ରେକର୍ଡ଼ କହୁଛି 2018ରେ, ଆପଣ କହୁଛନ୍ତି ମୋ ପିରିୟଡ଼ରେ ନୁହଁ। ଆଉ କିନ୍ତୁ ତାପରେ ମୋ ଘରକୁ ବାର ବାର 2-3 ଜଣ ଲୋକ ପଠାଇଲେ, ତାଙ୍କୁ ଟିକେ କୁହ ସେ କାହିଁକି ହୋହାଲ୍ଲା କରୁଛନ୍ତି। ମୁଁ କହିଲି ଦେଖ ଆଜ୍ଞା, ମୁଁ ଆପଣଙ୍କ ନାଁରେ କିଛି ହୋହାଲ୍ଲା କରୁନାହିଁ। ହଁ, ମୋର ଯେଉଁଠି ମୋତେ ଚାହିଁଥିଲେ 2 ମିନିଟ୍ରେ ସେମାନେ ରେକର୍ଡ଼, ଆମର କମ୍ପ୍ୟୁଟର୍ରେ ଆଜିକାଲି ହେଇଗଲାଣି, କମ୍ପ୍ୟୁଟର୍ରେ ସେମାନେ 2 ମିନିଟ୍ ବଟନ୍ ଦେବି ମୋତେ ବି ଦେଖାଇ ଦେଇଥାନ୍ତେ କେଉଁଟା ଠିକ୍ କେଉଁଟା ଭୁଲ, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ମୋ ଘର କାହିଁକି ଛାନବିନ ହେଉନାହିଁ, ମୋ କତିକି କେହି ଆସୁନାହାନ୍ତି, ଓଲଟା ଦବାବ ପକାଉଛନ୍ତି ମୋ ଉପରେ। ଆପଣ ଶୁଣିପାରୁଛନ୍ତି ମନ୍ତ୍ରୀ ପ୍ରତାପ ଜେନା ଆପଣଙ୍କ ନିଜ ପଞ୍ଚାୟତର ନିଜ ଗାଁର ସାଧାରଣ ଜନତା କିଭଳି ଭାବେ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ଯେତେବେଳେ ଆପଣଙ୍କୁ ସେ ଗୁହାରି କରୁଥିଲେ, ନିଜର ଦୁଃଖ ଜଣାଉଥିଲେ, ଆପଣ ସେତେବେଳେ ନିଜର ଯେଉଁ କଳାକାରନାମାକୁ ଘୋଡ଼େଇ ଦେବା ପାଇଁ କିଭଳି ଭାବେ ସାଧାରଣ ଜନତାଙ୍କୁ ପଠାଇଥିଲେ, ଏ ଚିତ୍ର ବୟାନ କରୁଛି ଆପଣଙ୍କ ପାରିବା ପଣିଆ ଉପରେ। ମାଉସୀ, କ'ଣ ଆପଣଙ୍କର ଅଭିଯୋଗ କ'ଣ ରହିଛି? ଇଏ କ'ଣ ମଉସା ଥିଲା ମରିଗଲା, ତାକୁ ଦେଲେନି ଇନ୍ଦିରାବାସ, ଆମେ ବି ପଇସା ଦେଇଦେଲେ ଆମକୁ ବି ଦେଲାନି ଇନ୍ଦିରାବାସ, ଜାଣିଲୁ? ସେ ସାରପଞ୍ଚ ଦେଲାନି, ଆମେ ସେ ପୁଅ ତାର ଘର କରିଛି, ଏଇ ବାତ୍ୟାରେ ଭାଙ୍ଗି ଯାଇଛି ବୋଲିକିରି ମୋ ପୁଅ ମୋତେ ଘୋଷାରିକି ନେଇଛି, ମୁଁ ଯାହା ତାଙ୍କ ପାଖରେ ରହୁନଥିଲି, ସେଇ ଘର ଭାଙ୍ଗି ଯାଇଛି ବୋଲି ଦେଲେନି, ମଉସା ଥିଲା ବି ଦେଲେନି, ହଁ ତୋର ମିଳିବ, ହଁ ମିଳିବ କହିକି ଆଉ ଦେଲେ। ଆପଣ ସରପଞ୍ଚକୁ କହିଥିଲେ? ହଁ, ସରପଞ୍ଚ କି ମୁଁ ବା ଯାଇଛି ଠକିଲା ମୋ ପୁଅକୁ, ସାନ ପୁଅକୁ ନେଇକି ଯାଇଛି ତା ଘରକୁ। କ'ଣ କ'ଣ ଆପଣଙ୍କୁ କ'ଣ କହିଲି? କହିଲା କଳସ ବୁଢ଼ା ହେଉଛି ନାହିଁ, ଆଉ ଖୋଜି ଖୋଜିକି ପାଇଲିନି, ଆଉ ଘରେ ଆସିଗଲି, ମୁଁ ବୁଢ଼ୀ ଲୋକ କ'ଣ କରିବି? ତ ମନ୍ତ୍ରୀ ତ ଆସୁଥିବେ, ମନ୍ତ୍ରୀଙ୍କୁ ଦେଖା କରିଥିଲେ? ମୁଁ ମନ୍ତ୍ରୀ ଫନ୍ତ୍ରୀ କ'ଣ ବାପ ଜାଣିନି, ମୁଁ ପାଠ ପଢ଼ିନି, ମୁଁ କ'ଣ ଜାଣିନି। କହିବେ ଭଉଣୀ ଆପଣଙ୍କର କ'ଣ ବିଶ୍ୱାସ? ମୋର 3 ଥର ଇନ୍ଦିରା ସାହିଲା ମୋ ନାଁରେ ଅଲଗା ଲୋକ ଦେଖିକିନି ଦେଇ ଦେଉଛନ୍ତି, ଆଉ ଆମକୁ କିଛି ସରପଞ୍ଚ ଦ୍ୱାରା ଆମର କିଛି ହାତ ନାହିଁ, ଆମକୁ ଇଏ କହୁଛନ୍ତି ଯେ କ'ଣ କ'ଣ ପାଇଁ ଅଲଗା ଲୋକଙ୍କୁ ଦେଇ ଦେଉଛନ୍ତି? ଆପଣଙ୍କୁ କିଛି ପଇସା ପତ୍ର ମାଗୁଛନ୍ତି? ହଁ, ପଇସା ମାଗୁଛନ୍ତି 20,000 ଟଙ୍କା, ଆମେ ଲାଞ୍ଚ ଦେଇପାରୁନୁ ଗରିବ ମାନେ, ବଡ଼ ଲୋକ ଦେଇ ଦେଉଛନ୍ତି, ବଡ଼ ଲୋକ ଦେଇ ଦେଉଛନ୍ତି, ଗରିବ ମାନେ ଦେଇପାରୁନାହାନ୍ତି, ବଡ଼ ଲୋକ ଦେଇ ଦେଉଛନ୍ତି ଆମ ଗରିବ ମାନେ ଦେଉନାହାନ୍ତି ଆଉ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ଇଏ ରହିଛି ପ୍ରତାପ ଜେନାଙ୍କ ଅଞ୍ଚଳ, ନିଜ ପଞ୍ଚାୟତ ଯେଉଁଠି ବାଲିପାଟଣା, ବାଲିପାଟଣାର ବାସ୍ତବ ଚିତ୍ର ଏବଂ ସାଧାରଣ ଜନତାଙ୍କର ସ୍ୱର କ'ଣ ରହିଛି। ତେବେ କହିବା କେତେ ଖଡ଼ିପାଳ ଗାଁ ଯେଉଁଠି ରହିଛି, ଖଡ଼ିପାଳ ଗାଁର ଚିତ୍ର ଆମେ ଦେଖାଉଥିଲୁ ଏବଂ ଯେଉଁ ଗରିବ ହିତାଧିକାରୀମାନେ ଅଛନ୍ତି ସେମାନେ ସିଧାସଳଖ କହୁଥିଲେ 20,000 ଟଙ୍କା ଦେଲେ ଘର ମିଳିବ, କି ବାସ୍ତବ ଚିତ୍ର ରହିଛି? ତେବେ କହିବା ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ବିଜୁ ପକ୍କା ଗୃହ ଆସୁଛି, ତେବେ ଏ ଲୋକମାନଙ୍କ ଗରିବ ଲୋକମାନଙ୍କଠୁ ସିଧାସଳଖ ଅର୍ଥ ଆଦାୟ କରାଯାଉଛି, ସେ ଅର୍ଥ ଯାଉଛି କୁଆଡ଼େ? ତେବେ ନିଜସ୍ୱ ପଞ୍ଚାୟତ ଏବଂ ଖଡ଼ିଆଳଙ୍କ ଗାଁ ଯେଉଁ ରହିଛି, ସେ ଖଡ଼ିଆଙ୍କ ଗାଁର ସାଧାରଣ ଜନତା, ଖଡ଼ିଆଳ ଗାଁର ସାଧାରଣ ଜନତା, ଖଡ଼ିପାଳ ଗାଁର ସାଧାରଣ ଜନତା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ତେବେ କ'ଣ କହିବେ ମଉସା, ଆପଣଙ୍କର କ'ଣ ଅଭିଯୋଗ ରହିଛି? ମଉସା, କ'ଣ ଆପଣଙ୍କର ଅଭିଯୋଗ ରହିଛି? ଠିକ୍ ଠାକ୍ ଅଛି ଆପଣଙ୍କ ଗାଁରେ ସବୁ ଗରିବ ଲୋକମାନେ? ନା ନା, ଗରିବ ଲୋକ ପାଉନାହାନ୍ତି, କିଛି ପାଉନାହାନ୍ତି ନା, ଯିଏ
कौन पाई पाऊ नंती आपण तो मंत्री गांर लोक कौन पाई पाऊ नंती मंत्री टांका हाथ रे कथा आ से तो से माने टांको निज लोक को दउ चंदी बिल्डिंग ऊपर बिल्डिंग होउची आ गरीब लोक पाऊ नंती आ तो निश्चिंत भाव रे से मौसा बण कहथले भाई कौन कहबे वास्तव चित्र कौन रही चित्र आप देखुं जहाँ भी वास्तव चित्र आम वास्तव चित्र कौन कहूँ वास्तव एक्चुअली एटी कौन हो जहाँ घर अच्छी घर मिलूँ जहाँ का घर ना घर मिलूनी घर कराया पैसा मगुच्च से जो मऊसा अभियोग आणुते ना आवास घर हड़प कराई अर्थ को हड़प कराई गाँव जो नवीन पट्टनायक जो अनहित कार्य कार्यक्रम जो रही नवीन पट्टनायक जो अर्थ पठाई बोली कहते डेनिम पिटुच्च से जो पहुँची तीन हजार से कहले मुझे तीन हजार नेबी कारण तक सचोटता रही ना एक्चुअली से मोर जे कहले से मो दादा हे आउ जब से जो कहले कंप्यूटर राइजिंग होती आज कल दुनिया सबकि कंप्यूटर जाए इंटरनेट जो भी पारे सब देखिपर से कंप्यूटर राइजिंग गोटे मिनट में देखेदेवे कि तुम नुह तुम ये फल्स कौच तुम नुह आम शांति आम एपर्त कहीं देखा जाऊक बर्तमान मंत्री आसुच्च पंचायत निर्वाचन चलती आज्ञा मंत्री आसुच्च प्रतिश्रुति दौरान निज समर्थ्य सरपंच कि समिति सेवक जिला परिषद को जो भोट देवाई आप्रायत कर तो आप कौन प्रतिक्रिया रखिए तो पत्रिका जी शासन आज से कौ पार्टी भी हो शासन जी आज काम करवा दरकार गरीब लोक मिलवा दरकार ये नुह कि बड़ लोक गोटे डबल बिल्डिंग दब जो मैंने सागर सामिल अच्छा जो मैंने चमचागिरी करते मिलूँ बाकी गरीब लोक ये पड़ रही झुंपुड़ी जड़े युवक किभली भाव प्रतिक्रिया दे जे वरिष्ठ नागरिक आम सहित जोड़ी होती प्रतिक्रिया ना आज्ञा आपण बसी ये जो कच्चा घर बस भांगी जाता घर कौन कौन घर मिलूनी आज्ञा घर कौन आज्ञा प्रकृत हिताधिकारी जी पाइबा कथा से मानकु बिल्कुल अणदेखा कर दीर्घ दिन मुझे गाँव में रही बारे बार दस वर्ष भितर मुझे देख ली गोटे गरीब लोक कहीं आज्ञा पाईना इंदिरा आवास जो मानकर कोठाघर थी से मैंने ही केवल पाई कारण से मैंने पचास हजार तीस हजार दे पारे जो लक्ष कोड़े हजार सरकार प्रदान करटमारणा हो जाए सरपंच ये सब ये ब्लक लोक सरपंच अच्छा से जो मंत्री कौन पाख लोक अच्छा सी कौन ये लोक बोली आमरी गाँ आम जाचु गोटे पंचायत आम जाचु से वंश जेना कि निजर नुह किंतु हेले चली ये आसी मंत्री निकटरे पानी जल प्रकल्प उद्घाटन बेले गाँ दे गले कि गाँ को बिलकुल आम ठाकुराणी को अनैले कि आज्ञा गाँपाई कौन सी गोटे हित जनहितकर कार्य करना दीर्घ दस वर्ष है आम भुक्तभोगी तो कैमरा पर्सन को कह भी वर्तमान से जो घरे जो लोक मैंने रोच्च जो कुनि कुनि पिला मैंने किभली भाव दयन चित्र देखुं जो छोट छोट पिला मैंने किभली भाव रोच्च आप देखिपे जी दर्शक बंधु और मंत्री जी निजस्व देखिपे ये बास्तव चित्र कौन रही तेज निज पंचायत जो रही निज पंचायत बालीपाटणार जो चित्र रही से चित्र बयान करुच्ची आपण पारिवा पड़िया को आपणकर जो जनहित कार्य करुँचे जो डेंडेम पिटुच्च राज्य सरकार तेज सीधा सड़क पोल खोली दौर प्रताप मंत्री प्रताप जेना मंत्री प्रताप जेना निजस्व पंचायत रो कार्य कार्यकलाप तेरे यही बास्तव चित्र रही सीधा सड़क जन भौणी आम सहित मतलब जोड़ी होती प्रतिक्रिया ना भौणी केत दिन हम ये दयनीय अवस्था आप रोच दस वर्ष दस वर्ष हो गला एमती दुखर रोचु बारिया बत्या आई पर घर ठिया हो फेर छाड़गले फेर से आडजस्ट कर रोचु मंत्री मंत्री आपटे जाऊँच बड़ लोक मान देखा घटुचार भेटुच्च जाऊँच गरीब को किए पचार तो सरकार कहते हैं आम गरीब सेवा करना सरकार कहले जो अच्छा चमचा मैंने खाऊँ रोच आराम से आम तो दुख पाऊ आ कोन पैसा पत्र आपण मागुचंदि कि नाय पैसा त मागिनांति मे ठकुचंदि कहजन आमे हे दबु आज दबु काल दबु ए मासर दबु से मासर दबु एमति कहि कि ठकै ठकै 10 वर्ष हे गला तो ठकी टकी चली चति निश्चित भाव कहबा ये जो बयान करूची ये चित्र करूची ये जो चित्र को आमे सीधा सळक देखैबा को चाहू दर्शक बंधु ये रहिची प्रताप जेना निजस्व पंचायत निजस्व गां जो रहिची निजस्व गां रो चित्र वास्तव चित्र आमे देखैबा को चाहू जे मंत्री अच्छा पंचायत राज एवं आईन मंत्री अच्छा राज्यर पावरफुल कैबिनेट मंत्री अच्छा अंचल चित्र देखु निजस्व पंचायत चित्र देखु ये चित्र बयान करुच्चर पारिवापणिया और दक्षता उपरे जेकि निजर पंचायत निजर गाँव सुरक्षार कथा जो उठू मंत्री से प्रतिश्रुति दौरान और प्रतिश्रुति पाणी गार साजुच्च कारण गरीब लोकटी जो घर पाऊनी कोड़े हजार दस हजार सीधा सड़क पीसी मगा जा रिश्वत मगा जा गरीब लोकटी जो दे पार नहीं से कौन करजे हरास हो जाऊँच हरासमेंट हो जाऊँच जहाँ को नहीं बर्तमान प्रश्न उठू मऊसा कौन कहे मुझे ये कहवाक चाहूँ
କି ଏଇ ସତେ ଇଲେକ୍ସନ୍ ଟାଇମ୍ରେ ଆମ ଉପରେ ବାର ବାର ଧମକି ଦିଆଯାଉଛି କି ଆଗକୁ ଯେଉଁଟା ତୁମକୁ ସୁବିଧା ମିଳିବାର କଥା ସେଟା ବି ତୁମକୁ ମିଳିବନି, କାହିଁକିନା ତୁମେ ରିପୋର୍ଟରକୁ ଡାକିକିଣି ଏସବୁ ଘଟଣା କହୁଛ। କିଏ ଧମକ ଦେଉଛନ୍ତି ଆପଣଙ୍କୁ? କିଏ ଧମକ ଦେଉଛନ୍ତି? ତିନି ଚାରି ଜଣ, ଆମେ ତ ଏବେ ଆସିଛୁ, ଆମର ଅଲରେଡ଼ି ଆମ ପୁଅ ଏସପାର୍ଡ଼ କରିଗଲା 2000 ପରେ ନା 2018 ଆଉ ସେତେବେଳକୁ ଆମର ଇନ୍ଦିରାବାସ ଆସିଥିଲା, ସେଟାକୁ ଜାଣିଶୁଣି ସେମାନେ କହିଲେ କି ଆଉ ତ ଏଠି ରହିପାରିବେନି, ଝିଅ କେତିକି ପଳେଇବେ, ସେଇଥିପାଇଁ ହଡ଼ପ। ଇନ୍ଦିରାବାସ ଅର୍ଥ କିଏ ଖାଇଛି? ଆପଣ ସିଧାସଳଖ କାହା ଉପରେ ଅଭିଯୋଗ ଆଣୁଛନ୍ତି? ଆଉ ଯେତେବେଳେ ମେନ୍ ଆମର ସରପଞ୍ଚ, ସରପଞ୍ଚ ଜରିଆରେ ଏସବୁ କାମ ହେଉଛି, ଆଉ ଆମେ ତ ସରପଞ୍ଚଙ୍କ ନାଁ କ'ଣ? କିଶୋର ଚନ୍ଦ୍ର ଜେନା। ଏଥର ମଧ୍ୟ ପୁଣି ନିର୍ବାଚନ? ହଁ, ଏଥର ନିର୍ବାଚନ ପାଇଁ ଷ୍ଟାଣ୍ଡ କରିଛନ୍ତି, କିନ୍ତୁ ଏବେ ବି କହୁଛନ୍ତି କେହି ଜଣ ଆମ ପଡ଼ୋଶୀଙ୍କୁ ବି କହିଗଲେଣି ଯଦି ଏଥର ତୁମେ ଭୋଟ ନଦେବ ତୁମର ଯେଉଁ ରାସନ କାର୍ଡ଼ ବି ବନିଛି ତାକୁ ବି ଆମେ କାଟିଦେମୁ। ତ ସେ କିଶୋର ଚନ୍ଦ୍ର ଜେନାଙ୍କ ପତ୍ନୀ ଯିଏ ଥିଲେ ସିଏ ମଧ୍ୟ ଏଠି ସରପଞ୍ଚ ଥିଲେ, ତେବେ କିଶୋର ଚନ୍ଦ୍ର ଜେନା ପାୱାରଫୁଲ ନିଜର ପଞ୍ଚାୟତର ଦେଖାଉଥିଲେ, ଦକ୍ଷତା ଦେଖାଉଥିଲେ, ଗରିବ ଲୋକଙ୍କର ଅର୍ଥ ଲୁଟୁଥିଲେ। କାରଣ ଏଠି କହିବା ଯେଉଁ ଆବାସ ଘର ମିଳିଥିଲା ଯେଉଁ ଗରିବ ଲୋକଙ୍କୁ, ସେ ଆୟୁଷ ଘରକୁ ସିଏ ସିଧାସଳଖ ହଡ଼ପ କରି ତାଙ୍କ ଅର୍ଥକୁ ହରିଲୁଟ କରିଥିଲେ ଏବଂ ସେ ପର୍ଦ୍ଦାଫାସ ହେଇଥିଲା ସେ ସମସ୍ୟାକୁ। ତେବେ ସିଏ ମଧ୍ୟ ପ୍ରତାପ ଜେନାଙ୍କୁ, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସିଧାସଳଖ ଅଭିଯୋଗ ଆଣିଥିଲେ, ମନ୍ତ୍ରୀ ତାଙ୍କ ଘରକୁ 2-3 ଜଣ ଲୋକ ପଠାଇ ତାଙ୍କୁ ଆଶ୍ୱାସନା ଦେଇଥିଲେ। କିନ୍ତୁ ଏ ବାସ୍ତବ ଚିତ୍ର ବୟାନ କରୁଛି ଏ ପଞ୍ଚାୟତରେ କେତେ କୋଟି କୋଟି ଟଙ୍କାର ଲୁଟ୍ ସାମ୍ନାକୁ ଆସୁଛି, ରାସ୍ତାଘାଟଠୁ ଆରମ୍ଭ କରି ମୋ ପୋଖରୀ ଯୋଜନା ସବୁଠି ସ୍କାମ୍ କରାଯାଇଛି, ଅନେକ ଯୋଜନା ଏଠି ସିଧାସଳଖ ୱାଇଜାକ୍ କରାଯାଉଛି ଏବଂ ଅର୍ଥକୁ ସିଧାସଳଖ ଏଥର ନିର୍ବାଚନରେ ଲଗାଯାଇଛି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ସାଧାରଣ ଜନତା। ଆଜ୍ଞା କ'ଣ କହିବେ? ସିଏ ତ ଆମର ଯିଏ ସରପଞ୍ଚ ଥିଲେ ତାଙ୍କ ସ୍ୱାମୀ ସବୁବେଳେ କହୁଛନ୍ତି ଆମର ମନ୍ତ୍ରୀଙ୍କ ଭାଇ ବୋଲି ପରିଚୟ ଦେଇ ବର୍ତ୍ତମାନ ସେ ସେଇଠି ଏଠି ଲୁଟିବାରେ ଚାଲିଛନ୍ତି। ଆକୁ ଆଉ କିଛି କୌଣସି ଗୋଟିଏ ଜନହିତକର କାର୍ଯ୍ୟ ନାହିଁ, ଆମ ଗ୍ରାମରେ ଗୋଟେ କମିଟି ବି କରିନାହାନ୍ତି ଦୀର୍ଘ 10 ବର୍ଷ ହେଲାଣି। ସେ ମାନେ ଜାଣିକି କେବଳ କମିଟି, ଗ୍ରାମ୍ୟ ଉନ୍ନୟନ କମିଟି କରାହେଲେ ତାଙ୍କର ସବୁ କେଉଁଠି କ'ଣ ହେବ କାମ କ'ଣ ନାହିଁ ଆମେ ସେ ଜିନିଷ ଜାଣିବୁ, ତେଣୁକରି ସେଟା ବି ଆମ ଗାଁରେ କରାହେଲି ଦୀର୍ଘ 10 ବର୍ଷ। ସାର୍, ମୁଁ ବାସ୍ତବ ଚିତ୍ର ପୁନର୍ବାର ଦେଖାଇବାକୁ ଯାଉଛି, ଏ ଯେଉଁ ଗାଁର ଲୋକମାନେ କିଭଳି ଭାବେ ପୁରା ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଏଠି ପୁରା ଯେତେବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଅଛନ୍ତି, ସିଧାସଳଖ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ସିଧାସଳଖ ଅଛନ୍ତି, ଗରିବ ଲୋକମାନଙ୍କୁ ସିଧାସଳଖ ତାଙ୍କ କର୍ମୀମାନଙ୍କ ଦ୍ୱାରା ଧମକ ଦିଆଯାଉଛି ଏବଂ ଯେଉଁମାନେ ତାଙ୍କ ସପକ୍ଷରେ ଭୋଟ୍ ନଦେବେ ସିଧାସଳଖ ତାଙ୍କୁ ସିଧାସଳଖ ଆରେଷ୍ଟ କରାଯିବ ଏବଂ ତାଙ୍କ ନାଁରେ ମିଥ୍ୟା ମାମଲା କରାଯିବ ଏଭଳି ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଭୋଟରମାନେ। ତେବେ ଏଇ ବାଲିପାଟଣା ଯେଉଁ ରହିଛି, ବାଲିପାଟଣାର ପଞ୍ଚାୟତର ସାଧାରଣ ଜନତା ଏଠି ପୁରା ନାକେଦମ ହୋଇ ପଡ଼ିଲେଣି, କାରଣ ଏଠି ମନ୍ତ୍ରୀଙ୍କ ଚାପରେ ଏଠି ପୁରା ସାଧାରଣ ଜନତା ପୁରା ଅତି ଦୟନୀୟ ଅବସ୍ଥାରେ ନିଜର ଜୀବନ ଜୀବିକା ନିର୍ବାହ କରୁଥିବା ବେଳେ ଏଠି ହିଟଲର ଶାସନ ଚାଲୁଛି ବୋଲି ଗୋଟେ ସିଧାସଳଖ ଅଭିଯୋଗ ମଧ୍ୟ ଆସୁଛି। ତେବେ ଏ ଶାସନକୁ ନେଇ ଯଦି କହିବା, ରାଜ୍ୟବାସୀ ଯଦି ଆପଣମାନେ ଦେଖିପାରୁଥିବେ, ତେବେ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଥିବେ ଏବଂ ମନ୍ତ୍ରୀ ପ୍ରତାପ ଜେନା ଆପଣମାନେ ଦେଖିପାରୁଥିବେ, ଆପଣ ଯଦି ଦେଖିପାରୁଛନ୍ତି ତେବେ ଆପଣଙ୍କ ପଞ୍ଚାୟତର ଚିତ୍ର କ'ଣ ରହିଛି ଏବଂ ଏ ପଞ୍ଚାୟତର ସାଧାରଣ ଜନତା ନିଶ୍ଚିନ୍ତ ଭାବେ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଆପଣଙ୍କର ଦକ୍ଷତା ଏବଂ ପାରିବା ପଣିଆ ଉପରେ। ତେବେ ସମୟ କହିବ ଆପଣଙ୍କ ଉପରେ ଏ ସାଧାରଣ ଜନତା କେତେ ଆସ୍ଥା ପ୍ରକଟ କରୁଛନ୍ତି ଏବଂ ପ୍ରାର୍ଥୀମାନଙ୍କୁ କେତେ ସଂଖ୍ୟାରେ ଭୋଟ ଜିତାପଟ କରୁଛନ୍ତି, ଏହା ନିଶ୍ଚିନ୍ତ ସମୟ କହିବ। ବାଲିପାଟଣା ପଞ୍ଚାୟତ ପରିସରରୁ କ୍ୟାମେରା ସରସଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ ନ୍ୟୁଜ୍।